ବେଙ୍ଗ ବୋଉ ଆମ ସୁଭଦ୍ରା ଯୋଜନା ପାଇଛି। ଖୁସିରେ ତା ମନ ଘର ଧରୁନେଇ, ଖୁସିରେ ତା ମନ ଘର ଧରୁନେଇ, ଆକାଶକୁ ଛୁଇଁ ଯାଉଛି। ବେଙ୍ଗ ବୋଉ ଆମ ସୁଭଦ୍ରା ଯୋଜନା ପାଇଛି। হয় 5 ବର୍ଷକୁ 50, হয় 5 ବର୍ଷକୁ 50, ଇଲୋମ କହୁଲ ବଢିଆ ସିଷ୍ଟମ। ହାତ ଖର୍ଚ୍ଚ ହବ ଝାକାସ, ହାତ ଖର୍ଚ୍ଚ ହବ ଝାକାସ। ଛେପ ମାରିକିରି 5000 କୁ, ଛେପ ମାରିକିରି 5000 କୁ 7 ଥର କରି ଗଣୁଛି। କାଗଜ କଲମ ହାତ ଧରିକିରି ମିଶାଣ ଫେଡାଣ ଗଣୁଛି। କୋଆଡେ କାଇଁ ହଉଛି, ଏ କୋଆଡେ କାଇଁ ହଉଛି। ଯେତେ ଯା କଲେ ଜମାକୁ ଖର୍ଚ୍ଚ ବଢେଇ ବଢେଇ ଯାଉଛି। ବେଙ୍ଗ ବୋଉ ଆମ ସୁଭଦ୍ରା ଯୋଜନା ପାଇଛି। ଥୋପରା ମୋହରେ ପଚାରି ଦେଲେଟି, ହଏ ଟିକେ ଶୁଣିବ। 5000 କୁ ରଙ୍କ ରଙ୍କ ହେଇ କେତେ ଥର ଆଉ ଗଣିବ। ଦଉନ ଆମକୁ 500,000, ଦଉନ ଆମକୁ 500,000, ହାତ ଖର୍ଚ୍ଚକୁ 5ଟା। କେତେ ଦିନ ହେଲା ମାର୍କେଟ ଯାଇନି, ଏ ପିଆଜି ଟିକେ ହୁଅନ୍ତା। ତା ରଣଚଣ୍ଡୀ ଦେଖି ପିଛା କଞ୍ଚା ପାଣି, ମୋ ଘଇତା ବଣିଆ ସଇଲା। ରଖିବା ତମର ସୁତୁରା ସୁତୁରି ଫନ୍ଦିଟା, ଚନ୍ଦା ଚଣ୍ଡୀ କରି ଟଙ୍କା ହାତେଇବ ଭାବିଛ କି ମତେ ହୁଣ୍ଡିଟା। କାଳିଆ ଯୋଜନା ଟଙ୍କା ତମ ପରା, ଏ କାଳିଆ ଯୋଜନା ଟଙ୍କା ତମ ପରା। କେତେ ଥର କିଏ ଆଣିଛ, କେତେ ଥର କିଏ ପାଇଛ। ଭାରିଯା ବୋଲିକି କହୁଥିଲ ପରା ଟଙ୍କାଟେ ହାତରେ ଦେଇଛ। ମୋଦି କହିଛନ୍ତି, ମୋଦି କହିଛନ୍ତି ନାରୀ ସ୍ୱାବଲମ୍ବୀ ଠିଆ ହବ ନିଜ ଗୋଡରେ। ଯୋଜନା ପାଇଁ କେତେ ଠେଲା ଠେଲା ଲାଇନ ଲାଗିଲା ଭିଡରେ। ଏ ଆଧାର ଲିଙ୍କ୍ ପାଇଁକି, ଆଧାର ଲିଙ୍କ୍ ପାଇଁକି କେତେ ରାତି ରାତି ଜନସେବା କେନ୍ଦ୍ର ପିଣ୍ଡରେ ଶୋଇଛି ଯାଇକି। ଏ 5000 ଭାବିଛି ଗୋଟାଏ ବଡ ବିଜନେସ କରିବି। ଟଙ୍କା ତ ଆଉଛି ଛୋଟ ପେଟ କିଆ, କୋଉଠିକି କିଆ ଡରିବି। ଶାଢୀ କିଣା ହେଲା 3000ରେ, ଶାଢୀ କିଣା ହେଲା 3000ରେ, ପାର୍ଲରରେ ଗଲା 1000, 1500 ଗଲା ଆଗୁଡୁ ମାଗୁଡୁ କାର୍ତ୍ତିକ ପୂର୍ଣ୍ଣେଇ ବଜାରେ। ହାତରେ ରହିଲା 500, ଏତିକି ଟଙ୍କାରେ କୋଉ ବୋଉ ନେଇ ବେପାର କରିବା ସାହସ। ଏ ବର୍ଷଟା ନହେଲେ ନାହିଁ ତ ଆର ବର୍ଷକୁ ଦେଖିବା। ସେକେଣ୍ଡ କିସ୍ତିରେ ପଇସା ଆସିଲେ ବିଜନେସ କଥା ଦେଖିବା। ମନେ ମନେ ଗୁଡ ଖାଉଛି, ମନେ ମନେ ଗୁଡ ଖାଉଛି। ବନିଛି ଦୋକାନରେ ଲକ୍ଷପତି ଦିଦି, ଦାନ୍ତ ଘଷିକିରି ବଇଛି। ବେଙ୍ଗ ବୋଉ ଆମ ସୁଭଦ୍ରା ଯୋଜନା ପାଇଛି।